हेलो फ्रेंड्स, ओडिया कर्नर यूट्यूब चैनल रे आपण मानंकु बहुत बहुत स्वागत। आज शनिवार सकाळ रो किछि ताजा खबर फटाफट देखि नियंतु। श्रीजीवंक नीलाद्री विजे गोटे पहंडी रत्नवेदी को जाइछंती महाप्रभु। बार दिन रो लीला खेला शेष पर शुक्रवार चतुर्धा विग्रह नीलाद्री विजे करिछंती। रथारूढ़ चतुर्धा मूर्ति गोटे पहंडी रत्न मंडप को विजे करिछंती। एहारि मध्यरे श्रीजीवंक पहंडी विजे आरंभ होइ जाइछि। एहा परे श्रीजीवंक पहंडी विजे आरंभ होइथिला। रामकृष्ण और मदन मोहन श्रीमंदिर को विजे करिसारिछंती। प्रभु बलभद्र को तालध्वज रथरु ओल्हा जाई पहंडी करा जाइछि। एहा परे देवी सुभद्रांकर पहंडी होइछि। शेषरे कालिया ठाकुर नंदीघोषरु ओल्हाई पहंडी रत्नवेदी को जाइछंती। नीलाद्री विजे गतकाली नीति पै श्रीमंदिर प्रशासन स्वतंत्र नीति निर्घंट स्थिर करिथिला। नीति निर्घंट अनुजाई गतकाली भोर 4:00 तीन रथरे मंगल आलती परे 4:30 मैलम और तड़प लगि सकाळ 5:00 अवकाश नीति परे सकाळ 5:30 बेश शेष होइथिला। 6:30 गोपाल बल्लभ 7:00-8:00 सकाळ धूप 8:30 मैलम 9:30 जात्रांगी महास्नान और सर्वांग राति 10:00 सुधा पहंडी शेष पर रुंधा कार्य समापन हो। राति 10:00 सुधा पहंडी शेष पर रुंधा कार्य समापन होइछि। परवर्ती हेला कोरोना रे मृत 17 कर्मजीवी सांबादिक को 15 लाख टंका लेखाएर अनुकंपा मूलक सहायता। विगत दिन में कोरोना भाईरस संक्रमण में मृत राज्यर 17 जन कर्मजीवी सांबादिक परिवार को राज्य सरकार अनुकंपा मूलक सहायता प्रदान करिछंती। कर्मजीवी सांबादिकों परिवार को यह सहायता जोगाइ देबापै मुख्यमंत्री नवीन पटनायक 2,55,00,000 टंका मंजूर करिछंती। सांबादिक कल्याण पांठिरु एही अर्थराशि प्रदान करा जिवो। राज्य सरकारों सूचना और लोक संपर्क विभाग पक्षरु एही सूचना दिया जाइछि। सूचना योग्य राज्य सरकार COVID-19 रे मृत कर्मजीवी सांबादिकों परिवार को 15 लाख टंका लेखाए सहायता देबाकु पूर्वरु घोषणा करिथिले। परवर्ती हेला August 23 स्नातकोत्तर प्रवेशिका परीक्षा October 15 सुधा नाम लेखा। राज्य समस्त महाविद्यालय आसंता August 19 ठार् स्नातक शेष सेमिस्टर परीक्षा हेबो। September 27 सुधा परीक्षा फल प्रकाश पाइब। राज्य सरकार उच्च शिक्षा विभाग पक्षर एक सूचना दि जाएगी। राज्य समस्त विश्वविद्यालय नाम लेखाप 2021-22 शिक्षा वर्ष August 21 ठार् प्रवेशिका परीक्षार आयोजन कर September 1 जाए जारी रहीपर। October 15 सुधा स्नातकोत्तर प्रथम सेमिस्टर पर नाम लेखा शेष हेबो। परवर्ती हेला देशर एही सबु केंद्रीय विश्वविद्यालय पर नूतन कुलपति को निजुक्त कले राष्ट्रपति। भारतर राष्ट्रपति रामनाथ कोविंद शुक्रवार दिन 12 केंद्रीय विश्वविद्यालय नूतन कुलपति को निजुक्त करिछंती। एहासह कुलपति खाली थिबा 22 पदवी मध्यरु 12 पूरण होईछि। दीर्घ दिन धरी एही विश्वविद्यालय गुड़िक VC पदवी खाली थिला एवं विश्वविद्यालय अनुदान आयोग द्वारा उल्लेख करा जायथिबा समस्त निर्देशावली को दृष्टि रखी एही निष्पत्ति निया जायथिला। शिक्षा मंत्रालय पक्षर जारी एक विवृति रे कुहा जायछि जे 12 केंद्रीय विश्वविद्यालय पै कुलपति निजुक्ति को राष्ट्रपति अनुमोदन करिछंती। परवर्ती हेला भारतीय ओलंपिक्स परामर्शदाता ग्रुप रो सदस्य हेले अच्युत सामंत। शिक्षाविद समाजसेवी तथा कंधमाल सांसद अच्युत सामंत भारतीय ओलंपिक परामर्शदाता ग्रुप रो सदस्य मनोनीत होइछंती। एही एडवाइजरी ग्रुप विभिन्न क्रीडा महासंघ एवं खेलाड़ी आदि को दिया जाउथुबा प्रोत्साहन राशि और पुरस्कार राशि स्थिर करिवो। गुरुवार भारतीय ओलंपिक्स परामर्शदाता ग्रुप रो एक वर्चुअल आलोचना अनुष्ठित होइ जायछि। एथिरे भारतीय ओलंपिक्स संघ रो महासचिव राजीव मेहटांक समेत 21 जनिया सदस्य विशिष्ट एडवाइजरी ग्रुप विभिन्न जातीय और राज्य क्रीडा फेडरेशन और केउ खेलाड़ी को केते टंका प्रदान करा जीवो ता उपरे आलोचना करी थिले। परवर्ती हेला इस्पात शिल्प पै 6,322 कोटी रो प्रोत्साहन। प्रधानमंत्री नरेंद्र मोदी अध्यक्षतार अनुष्ठित केन्द्र कैबिनेट बैठक में गतकाली देशर इस्पात शिल्प पै एक बड़ निष्पत्ति निया जायछि। उत्पादन भित्तिक प्रोत्साहन स्कीम रे 6,322 कोटी टंकार प्रोत्साहन इस्पात उद्योग को मिलिबो। स्वतंत्र धरणर इस्पात उत्पादन करूथिबा कंपनी गुडी को एही प्रोत्साहन 5 वर्ष अवधि रे
ସୁବିଧା ପ୍ରଦାନ କରାଯିବ। ଉକ୍ତ ଯୋଜନାରେ ପ୍ରାୟ 40,000 କୋଟି ଟଙ୍କାର ନିବେଶ ଆସିବ ବୋଲି ଆଶା ରଖାଯାଇଛି। 2023-24 ରୁ 2027-28 ଆର୍ଥିକ ବର୍ଷ ମଧ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏଥିରେ 5,25,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିରୁ 68,000 ପ୍ରତ୍ୟକ୍ଷ ନିଯୁକ୍ତି ବୋଲି ସରକାର କହିଛନ୍ତି। ଇସ୍ପାତ ଶିଳ୍ପରେ ଭାରତ ବର୍ତ୍ତମାନ ସେତେଟା ମୂଲ୍ୟ ଯୋଗ କରିପାରି ନାହିଁ। ଇସ୍ପାତରେ ମୂଲ୍ୟ ଯୋଗ କରି ଦେଶରେ ସ୍ୱତନ୍ତ୍ର ମାନର ଇସ୍ପାତ ଉତ୍ପାଦନ ଓ ରପ୍ତାନୀ ବୃଦ୍ଧି ଲାଗି ଏହି ଘୋଷଣା କରାଯାଇଛି। ପରବର୍ତ୍ତୀଟି ହେଲା ବଢିଲା ଅବଧି। ଜୁଲାଇ 27 ପର୍ଯ୍ୟନ୍ତ ପୁଲିସ ହେପାଜତକୁ ଗଲେ ବ୍ୟବସାୟୀ ରାଜ କୁନ୍ଦ୍ରା। ବଢିଲା ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟିଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ହେପାଜତ ଅବଧି। ଅଶ୍ଳୀଳ ଫିଲ୍ମ ନିର୍ମାଣ କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ବେଳେ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ତାଙ୍କୁ ପୁଲିସ ହେପାଜତକୁ ପଠାଯାଇଥିଲା। ଗତକାଲି ତାଙ୍କର ଅବଧି ସରୁଥିବାରୁ ଏହାକୁ ପୁଣି ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ବଢାଇ ଦିଆଯାଇଛି। ହେପାଜତକୁ ଯାଇଥିଲେ ମଧ୍ୟ ରାଜ କୌଣସି ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଉନଥିବା ସହ ଅଶ୍ଳୀଳ ଫିଲ୍ମ ତିଆରି କରୁନଥିଲେ ବୋଲି କହିଥିଲେ। ଯାଞ୍ଚରେ ସହଯୋଗ କରୁନଥିବାରୁ କ୍ରାଇମବ୍ରାଞ୍ଚ ହେପାଜତର ଅବଧି ବଢାଇବା ପାଇଁ କୋର୍ଟରେ ଆବେଦନ କରିବ ବୋଲି କହିଥିଲା। ଗତକାଲି ତାଙ୍କୁ କୋର୍ଟରେ ହାଜର କରାଯିବା ପରେ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ତାଙ୍କୁ ପୁଲିସ ହେପାଜତକୁ ପଠାଯାଇଛି। ପରବର୍ତ୍ତୀଟି ହେଲା ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। କୋଭିଡ ବିପଦ ଦୂର ହୋଇନାହିଁ, ସତର୍କତା ଆବଶ୍ୟକ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟରେ କୋଭିଡର ସ୍ଥିତି, ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଏବଂ କୋଭିଡ ସହାୟତା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ କହିଛନ୍ତି, ଗତ କିଛି ସପ୍ତାହ ହେଲା ରାଜ୍ୟରେ ପଜିଟିଭିଟି ହାର କମିଥିଲେ ମଧ୍ୟ କେତେକ ଜିଲ୍ଲାରେ ସଂକ୍ରମଣ ସ୍ଥିତିରେ ଆହୁରି ଉନ୍ନତି ଆସିବାକୁ ବାକି ଅଛି। ଯଦିଓ ପରିସ୍ଥିତି ନିୟନ୍ତ୍ରଣାଧୀନ, ତଥାପି ସନ୍ତୋଷଜନକ ନୁହେଁ। ଅଧିକ ସତର୍କତା ହିଁ ଆମକୁ ସୁରକ୍ଷିତ ରଖିବ। ତେଣୁ ଲୋକମାନେ ଯେପରି ଅଯଥାରେ ଗହଳି ନ କରିବେ ତାହାକୁ ଦୃଷ୍ଟି ରଖି କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା ମୋଟା ଲାଞ୍ଜ ଭଳି ଗତି କରୁଛି ଓଡ଼ିଶାର କରୋନା ଗ୍ରାଫ। 2 ସପ୍ତାହ ଧରି ପାଖାପାଖି 2,000 ରହୁଛି ଦୈନିକ ସଂକ୍ରମଣ। ଦ୍ୱିତୀୟ ଲହରରେ ରାଜ୍ୟର କରୋନା ସଂକ୍ରମଣ ତଳମୁହାଁ ହୋଇଛି ସତ, ହେଲେ ଏହା ଅତି ଧୀମା ଗତିରେ ହ୍ରାସ ପାଉଛି, ଫଳରେ ରାଜ୍ୟର କରୋନା ଗ୍ରାଫ ବେଶ କିଛିଦିନ ହେଲା ଥିକ୍ ଟେଲ୍ ବା ମୋଟା ଲାଞ୍ଜ ଭଳି ରହିଛି। ଜୁନ 15 ତାରିଖରୁ ପ୍ରାୟ 25 ଦିନ ଧରି 3,000 ପାଖାପାଖି ଦୈନିକ ମାମଲା ଆସୁଥିଲା, ହେଲେ ଏବେ 2 ସପ୍ତାହ ଧରି 2,000 ପାଖାପାଖି ଦୈନିକ ସଂକ୍ରମଣ ଚିହ୍ନଟ ହେଉଛି। ଜୁଲାଇ 10 ତାରିଖରୁ ଜୁଲାଇ 23 ପର୍ଯ୍ୟନ୍ତ ପ୍ରତିଦିନ 2,000 ସାମାନ୍ୟ ଉପରେ କିମ୍ବା ତଳେ ଆକ୍ରାନ୍ତ ଚିହ୍ନଟ ହେଉଛି। ଖାଲି ସେତିକି ନୁହେଁ, ଜୁଲାଇ 21-23 ପର୍ଯ୍ୟନ୍ତ ଅର୍ଥାତ୍ କ୍ରମାଗତ 3 ଦିନ ଧରି 2,000 ତଳେ ରହୁଛି ସଂକ୍ରମଣ। ପରବର୍ତ୍ତୀଟି ହେଲା ଟୋକିଓ ପାଇଁ ପ୍ରସ୍ତୁତ ଦୂତି ଚାନ୍ଦ। ସାରା ଦେଶର ନଜରରେ ଦୂତି, ଭାରତକୁ ଦେବେ କି ସଫଳତା? ଆରମ୍ଭ ହୋଇସାରିଛି ଟୋକିଓ ଅଲିମ୍ପିକ୍ସ, ଆଉ ପ୍ରସ୍ତୁତ ହୋଇସାରିଛନ୍ତି ଭାରତୀୟ ଖେଳାଳି। ବିଦେଶ ମାଟିରେ ଇତିହାସ ରଚିବାକୁ ଜୋରଦାର ଅଭ୍ୟାସ ଜାରି ରଖିଛନ୍ତି ଓଡ଼ିଆ ଝିଅ ଦୂତି ଚାନ୍ଦ। ଦୂତିଙ୍କ ଉପରେ ଏବେ ସାରା ଦେଶର ନଜର, କାରଣ ଭାରତୀୟ ମହିଳା ସ୍ପିନ୍ଟର ଭାବେ ଦୂତି ଚାନ୍ଦ ନାରେ ଅନେକ ରେକର୍ଡ ରହିଛି, ଆଉ ଏହି ରେକର୍ଡ ବଳରେ ଦୂତି ଏଥର ଭାରତକୁ ସଫଳତା ଦେଇପାରନ୍ତି ବୋଲି କୁହାଯାଉଛି। 100 ମିଟର ଦୌଡ଼ରେ ଅନେକ ରେକର୍ଡ କରିଛନ୍ତି। ଜାତୀୟ ଅନ୍ତର୍ଜାତୀୟ ଖେଳରେ ଦୂତି ଚାନ୍ଦ ଭାରତକୁ ଅନେକ ସଫଳତା ଦେଇସାରିଛନ୍ତି। ପରବର୍ତ୍ତୀଟି ହେଲା ସଂସଦରେ ଟିକାକରଣର ହିସାବ ମାଗିଲେ ରାହୁଲ ଗାନ୍ଧୀ। ବିଭାଗୀୟ ମନ୍ତ୍ରୀ କହିଲେ ଏ ପର୍ଯ୍ୟନ୍ତ ଖର୍ଚ୍ଚ ହେଲାଣି 9,725.15 କୋଟି ଟଙ୍କା। ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଉଭୟ ଗୃହରେ ବିରୋଧୀଙ୍କ ହୋ ହାଲ୍ଲା ଯୋଗୁଁ ଗୋଟିଏ ବି ଦିବସ ଠିକରେ ଚାଲିପାରି ନାହିଁ। ଚଳିତ ଅଧିବେଶନରେ ପେଗାସ ସ୍ପାଇୱେୟାର ମାମଲା ଓ କରୋନା ପରିଚାଳନାକୁ ନେଇ ସରକାର ଘେରିଛନ୍ତି ବିରୋଧୀ। ଏହାରି ମଧ୍ୟରେ ସରକାର କହିଛନ୍ତି କି ଡିସେମ୍ବର ଶେଷ ସୁଦ୍ଧା 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟିକାକରଣ ଶେଷ ହେବ। କହିରଖୁ କି ଅଧିବେଶନରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ୱାଇନାଡୁ ସାଂସଦ ରାହୁଲ ଗାନ୍ଧୀ 18 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ ଟିକା ଓ ଏ ପର୍ଯ୍ୟନ୍ତ ଟିକାକରଣରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାହାର ହିସାବ ମାଗିଥିଲେ। ଏହାର ଉତ୍ତର ଦେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ରାଜ୍ୟମନ୍ତ୍ରୀ ଡାକ୍ତର ଭାରତୀ ପ୍ରବୀଣ ପାୱାର କହିଛନ୍ତି କି ଟିକାକରଣ ଏକ ବ୍ୟାପକ ପ୍ରକ୍ରିୟା ଅଟେ। ପରବର୍ତ୍ତୀଟି ହେଲା ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। 9ଟି ଜିଲ୍ଲା ପାଇଁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୁରୁବାର ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଗତକାଲି ଆହୁରି ଘନୀଭୂତ ହୋଇ ଏକ ୱେଲ୍ମାର୍କ ବା ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର କିଛି ଅଂଶ ସମୁଦ୍ରରେ ଓ ଆଉ କିଛି ଅଂଶ
ଓଡ଼ିଶା ପଶ୍ଚିମବଙ୍ଗ ଓ ଛତିଶଗଡ଼ ଉପରେ ରହିଛି। ଆସନ୍ତା 48 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଛତିଶଗଡ଼ ଓ ମଧ୍ୟପ୍ରଦେଶ ଦେଇ ରାଜସ୍ଥାନ ଆଡ଼କୁ ଗତି କରିବ। ଭାରତୀୟ ପାଣିପାଗ ବିଭାଗ ମୁତାବକ ଏହି ଲଘୁଚାପ ପ୍ରଭାବରେ ଆସନ୍ତା 23-25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ ପୁଲିସ ଓ କ୍ରାଇମବ୍ରାଞ୍ଚ ଜେରା। ଏସ୍ଡିପିଓ କହିଲେ ସବୁ ଅଭିଯୋଗକୁ ନେଇ କରାଗଲା ପଚରା ଉଚରା। ପାରଳା ଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ ଓ ପୁଲିସ। ଆଉ ତଦନ୍ତ ପରେ ଏସ୍ଡିପିଓ କହିଛନ୍ତି ସବୁ ଅଭିଯୋଗକୁ ନେଇ ପଚରା ଉଚରା କରାଯାଇଛି। ତେବେ ଜେରା ପରେ କ୍ୟାମେରା ଆଗକୁ ଆସିନାହାନ୍ତି ଡିଏଫ୍ଓ। କାର୍ଯ୍ୟାଳୟରେ ପଚରା ଉଚରା ପରେ ସୁରକ୍ଷା ଭିତରେ ଡିଏଫ୍ଓଙ୍କୁ ଘରେ ଛାଡ଼ି ଦେଇଛି ପୁଲିସ। ଏହି ମୃତ୍ୟୁ ଘଟଣାରେ ଡିଏଫ୍ଓଙ୍କୁ ନେଇ ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ। ଏପରିକି ବିଦ୍ୟାଭାରତୀଙ୍କ ସହ ସମ୍ପର୍କ ଥିବା ନେଇ ବି ସୌମ୍ୟଙ୍କ ପରିବାର ଲୋକେ ପ୍ରଶ୍ନ ଉଠାଇଥିଲେ। ଏସବୁ ଭିତରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଗତକାଲି ଜେରା କରିଛି ପୁଲିସ ଓ କ୍ରାଇମବ୍ରାଞ୍ଚ। ପରବର୍ତ୍ତୀଟି ହେଲା ଚାଷୀ ପଞ୍ଜୀକରଣ ଅବଧି ବଢ଼ାଇବାକୁ ଦାବି କଲା ବିଜେପି। ଖରିଫ ଋତୁରେ ଧାନ ବିକ୍ରି ପାଇଁ ଚଳିତ ମାସ 15 ତାରିଖରୁ ଆରମ୍ଭ ହୋଇଥିବା ଚାଷୀ ପଞ୍ଜୀକରଣ ଅବଧିକୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ବିଜେପି ଦାବି କରିଛି। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ଗତକାଲି ରାଜ୍ୟ ସରକାରଙ୍କ ସମବାୟ ଓ କୃଷି ବିଭାଗର ସଚିବଙ୍କୁ ଭେଟି ଚାଷୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ଅବଗତ କରିବା ସହ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ଅବଧିକୁ 16 ଅଗଷ୍ଟ ପରିବର୍ତ୍ତେ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା କରୋନା କାଳରେ ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଅଲମ୍ପିକ୍ସର ଶୁଭାରମ୍ଭ। ଟୋକିଓରେ ଉଡ଼ିଲା ତ୍ରିରଙ୍ଗା, ପୂର୍ବରେ ସେ ଉତ୍କଣ୍ଠା ନାହିଁ କି ଉତ୍ସାହ, ମହାମାରୀ ସବୁକିଛି ଫିକା କରିଦେଇଛି। ବାରମ୍ବାର କୋଭିଡ ସଂକ୍ରମଣର ତରଙ୍ଗରେ ସାରା ବିଶ୍ୱ ଆଜି ଭୟଭୀତ। ପ୍ରତି ମୁହୂର୍ତ୍ତରେ ଜୀବନ ପ୍ରତି ମାଡ଼ି ଆସୁଛି ମହାମାରୀର ବିପଦ। ଏଭଳି ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ଜାପାନର ରାଜଧାନୀ ଟୋକିଓ ସହରରେ ବ୍ରାଜିଲ କ୍ରୀଡ଼ା ମହାକୁମ୍ଭର ବିଗୁଲ। 1 ବର୍ଷର ଅନ୍ତର ଓ ଜନତାଙ୍କ ବିରୋଧ ସତ୍ତ୍ୱେ ଜାପାନର ରାଜଧାନୀରେ ହେଲା ଅଲମ୍ପିକ୍ସ 2020 ଉଦ୍ଘାଟନ। ଏଥିସହିତ ଟୋକିଓରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା।